शुभ सनध्या मी आम बहुत बहुत स्वागत करुची को चालंतु संध्यार खबर खबरपरे नजर पकेबा नजर पकेबा पूर्व दिन पर रिक्वेस्ट को शेष पर्यंत देखिबा सहित को समस्त लाइक। आ सब्सक्राइब गरे सब्सक्राइब गरि पाखर आल बेलायकन दबा भुल चालनु खबर नजर पकेटर मास आरम्भ ग्राहकको झटका महंगा होला घरै एलपीजी सिलडर मार्च मास प्रथम दिन ग्राहकको महंगा माड लाग महंगा होला एलपीजी सिलिन्डर मूल्य पचास टा महंगा होला घरै एलपीजी ग्यास सिलिन्डर दर ଦିଲ୍ଲୀରେ ଏବେ ଘରୋଇ ସିଲିଣ୍ଡର ଦର ପହଞ୍ଚିଛି ଏଗାରଶହ ତିନି ଟଙ୍କାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବଢ଼ିଛି ତିନିଶହ ପଚାଶ ଟଙ୍କା ପଚାଶ ପଇସା ପାଇଁ ବଢ଼ିଛି ଫଳରେ ରେଷ୍ଟୁରାଣ୍ଟ ଏବଂ ହୋଟେଲରେ ବସି ଖାଦ୍ୟ ଖାଇବା ମହଙ୍ଗା ହେବ ପୂର୍ବରୁ ଦର ଏକ ହଜାର ଅଣାଅଶୀ ଟଙ୍କା ଥିବାବେଳେ ଏବେ ବୃଦ୍ଧି ପାଇ ଏଗାରଶହ ଅଣତିରିଶ ଟଙ୍କା ହୋଇଛି ଆଜିଠାରୁ ଲାଗୁ ହୋଇଛି ବୈଧିତ ଦର ଘରୋଇ ଗ୍ୟାସ୍ ଉପରେ ପଚାଶ ଟଙ୍କା ବଢ଼ିଅଛି ପରବର୍ତ୍ତୀ ଖବର ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା ପ୍ରଥମ ସିଟିଙ୍ଗ ଦଶଟାରୁ ଆରମ୍ଭ ହୋଇ ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲିଛି ଆଜିଠାରୁ ଯୁକ୍ତ ଦୁଇ ଥିଓରୀ ପରୀକ୍ଷା ଆଜିଠାରୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଆରମ୍ଭ ହୋଇଛି ମାର୍ଚ୍ଚ ଦୁଇରୁ ଆରମ୍ଭ ହେବ ବାଣିଜ୍ୟ ଓ କଳା ପରୀକ୍ଷା ଏଥର ତିନିଲକ୍ଷ ଛପନ ହଜାରରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ ଦିନ ଦଶଟାରୁ ଦିନ ଗୋଟାଏ ଯାଏଁ ଗୋଟିଏ ସେଟିଂରେ ପରୀକ୍ଷା କରାଯିବ ମୋଟ ଏଗାରଶହ ପଇଁଚାଳିଶଟି କେନ୍ଦ୍ରରେ ହେବ ପରୀକ୍ଷା ପରବର୍ତ୍ତୀ ଖବର ଭାରତୀୟ ରେଳବାଇ ତରଫରୁ ଜବ୍ ପୋଷ୍ଟିଂକୁ ନେଇଆସିଛି ଏକ ବଡ଼ ଖବର ଯଦି ଆପଣମାନେ ରେଲୱେରେ ଚାକିରି କରି ଆରାମରେ ଜୀବନ ବିତାଇବେ ବୋଲି ଭାବୁଥାନ୍ତି ତେବେ ଆପଣମାନଙ୍କ ପାଇଁ ଏହା ଏକ ଜରୁରୀ ଖବର ଏଣିକି ରେଲୱେରେ ଗ୍ରୁପ୍ ଏକ ଅଧିକାରୀମାନେ ସିଧାସଳଖ ହେଡ଼କ୍ୱାର୍ଟରରେ ପୋଷ୍ଟିଂ ବି ପାଇପାରିବେ ନାହିଁ ସେଥିପାଇଁ ସେମାନଙ୍କୁ ଦଶ ବର୍ଷ ଫିଲ୍ଡରେ ଡ୍ୟୁଟି କରିବାକୁ ପଡ଼ିବ ରେଳବାଇ ବୋର୍ଡ଼ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇ ପରବର୍ତ୍ତୀ ଖବର ଓଡ଼ିଶାର ପୁରୀ କଟକରେ ଗଡ଼ିବ ମେଟ୍ରୋ ଟ୍ରେନ ସାରା ଦେଶରେ ଗଢ଼ିବ ବନ୍ଦେ ମେଟ୍ରୋ ଟ୍ରେନ ଏହାର ଡିଜାଇନ୍ ଏବଂ ପେଟ୍ରୋଲି ପାଇଁ ପ୍ରସ୍ତୁତ ଚାଲିଛି ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଏହାର କାମ ସରିବ ବୋଲି ଅନୁମାନଟି କରାଯାଇଛି ନିର୍ଦ୍ଧାରିତ ସମୟ ଅନୁସାରେ କାମ ସରିଗଲେ ଏହା ଦୁଇହଜାର ଚବିଶ ବେଳକୁ ଏହା ନିର୍ମାଣ ହେବ ସହିତ ଦେଶରେ ଗଡ଼ିବ ବୋଲି ସାଂସଦରେ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପରବର୍ତ୍ତୀ ଖବର ପୁଣି ବୁଲା କୁକୁରଙ୍କ ଦରାତ୍ମକା ହସ୍ପିଟାଲର ମାଆ ପାଖରୁ ପିଲାକୁ ଟେକିନେଇ ମାରିଦେଲା ବୁଲା କୁକୁର ମାଆ ପାଖରେ ଶୋଇଥିବା ପିଲାକୁ ଟେକି ନେଇ ମାରିଦେଲା ବୁଲା କୁକୁର ଏଭଳି ଘଟଣା ରାଜସ୍ଥାନର ଶ୍ରୀ ଶିରୋହି ଜିଲ୍ଲାରେ ଥିବା ଏକ ସରକାରୀ ହସ୍ପିଟାଲରେ ଘଟିଅଛି ହସ୍ପିଟାଲରେ ମାଆ ପାଖରେ ଶୋଇଥିବା ମାସକର ଶିଶୁକୁ ବୁଲା କୁକୁର ଟେକି ନେଇ ଝୁଣି ମାରି ଦେଇଥିବା ସୂଚନା ରହିଛି ପିଲାର ମୃତଦେହ ହସ୍ପିଟାଲ ୱାର୍ଡ଼ ବାହାରେ ପଡ଼ିଥିବା ପୋଲିସ ସୂଚନା ଦେଇଅଛି ପରବର୍ତ୍ତୀ ଖବର ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର କମିଲା ସୁନା ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ ସୁନା ଦଶ ଗ୍ରାମକୁ ପଚାଶ ହଜାର ଆଠଶହ ଅଶୀ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ପଞ୍ଚାବନ ହଜାର ପାଞ୍ଚଶହ ପଚାଶ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଏକାବନ ହଜାର ଚାରିଶହ ପଚାଶ ଛପନ ହଜାର ଶହେ କୋଡ଼ିଏ ଟଙ୍କା ରହିଛି

ହଙ୍ଗାମା ଓ ହଟ୍ଟଗୋଳ ପରେ ଏନେଇ ଆଜି ବିରୋଧୀ ବିଜେପିକୁ ଟାର୍ଗେଟ କରିଛି ଶାସକ ବିଜୁ ଜନତା ଦଳ ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ରୟ ସ୍ୱୟଂ ପ୍ରକାଶ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରିବା ସହିତ ସିଧା ସିଧା ଏଥିପାଇଁ ଦଳର ତୁଙ୍ଗ ନେତାଙ୍କୁ ଦାୟୀ କରିଥିବା ସୂଚନା ରହିଅଛି ପରବର୍ତ୍ତୀ ଖବର ଆଜି ମାର୍ଚ୍ଚ ମାସ ଏକ ତାରିଖ ଏଇ ମାସରେ ବାର ଦିନ ବ୍ୟାଙ୍କ ବନ୍ଦ ରହିବ ତୁରନ୍ତ ସାରି ଦିଅନ୍ତୁ ଏହିସବୁ ବ୍ୟାଙ୍କର କାମ ମାର୍ଚ୍ଚ ମାସ ଆରମ୍ଭ ହୋଇଯାଇଛି ମାର୍ଚ୍ଚ ମାସରେ ଦୋଳ ବି ହୋଲି ପଡ଼ୁଥିବାରୁ ବିଭିନ୍ନ ସମୟରେ ବ୍ୟାଙ୍କ ବନ୍ଦ ରହିଛି ଯଦି ଆପଣଙ୍କର ବ୍ୟାଙ୍କ କାମ ରହିଛି ତେବେ ତୁରନ୍ତ ସାରି ଦିଅନ୍ତୁ ଦୋଳ ଏବଂ ହୋଲି ଯୋଗୁଁ ବ୍ୟାଙ୍କ ଛୁଟି ରହିବ ଯଦି ଆପଣଙ୍କର ମାର୍ଚ୍ଚ ଦଶ ତାରିଖ ପୂର୍ବରୁ କିଛି ଜରୁରୀ କାମ ରହିଛି ତେବେ ଆପଣ ଜଲ୍ଦି ସାରିବାକୁ ଚେଷ୍ଟା କରନ୍ତୁ ମାର୍ଚ୍ଚ ମାସରେ ବାର ଦିନ ବ୍ୟାଙ୍କ ବନ୍ଦ ରହିବ ମାର୍ଚ୍ଚ ଚାରି ତାରିଖରୁ ଲଗାତାର ବ୍ୟାଙ୍କ ବନ୍ଦ ରହିବ ପାଞ୍ଚ ତାରିଖ ରବିବାର ପଡ଼ୁଥିବା ବେଳେ ସାତ ତାରିଖ ଏବଂ ନଅ ତାରିଖ ଅନ୍ୟ ରାଜ୍ୟରେ ହୋଲି ଯୋଗୁଁ ବ୍ୟାଙ୍କ ଲଗାତାର ଛୁଟି ରହିବ ଏହାପରେ ଏଗାର ବାରରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ ମାର୍ଚ୍ଚରେ ହୋଲି ଚୈତନ୍ୟ ନବରାତ୍ରି ଏବଂ ଗୁଡ଼ି ପାୱାର ନବୀନ ନବୀନ ଭଳି ଛୁଟି ରହିଛି ବ୍ୟାଙ୍କ ସହିତ କାମ ଥିବା ଲୋକମାନେ ତୁରନ୍ତ କାମ ସାରି ଦିଅନ୍ତୁ ପରବର୍ତ୍ତୀ ଖବର ମୋବାଇଲ ରିଚାର୍ଜ ପୁଣି ମହଙ୍ଗା ହେବ ମହଙ୍ଗା ହେବ ମୋବାଇଲ ରିଚାର୍ଜ ଆଗୁଆ ସଙ୍କେତ ଦେଲେ ସୁନୀଲ ମିତ୍ତଲ ଦରମା ବଢ଼ୁଛି ଘର ବଢ଼ା ବଢ଼ୁଛି କିନ୍ତୁ ଗୋଟିଏ ଜିନିଷର ମୂଲ୍ୟ ବଢ଼ିନାହିଁ କାହାର କିଛି ଆପତ୍ତି ନାହିଁ ଲୋକମାନେ ମାନମାନ ଟଙ୍କା ଦେଇ ତିରିଶ ଜିବି ଡାଟା ବ୍ୟବହାର କରୁଛନ୍ତି ବୋଲି ଏୟାରଟେଲ ଅଧ୍ୟକ୍ଷ ସୁନୀଲ ମିତ୍ତଲ କହିବା ସହ କିଛି ମାସ ପରେ ମୋବାଇଲ କଲ୍ ଆଉ ଡାଟା ମୂଲ୍ୟ ବଢ଼ିବାରେ ଆଗୁଆ ସଙ୍କେତ ଦେଇଛନ୍ତି ସେ କହିଛନ୍ତି ଯେ ଭାରତରେ ଟେଲିକମ୍ ହେଉଛି ଏକ ଏହିଭଳି ଏକ ଶିଳ୍ପ ଯେଉଁଥିରେ ଅଧିକ ପୁଞ୍ଜିନିବେଶ କରିବାକୁ ପଡ଼ୁଛି କିନ୍ତୁ ଏହା ଉପରେ ମିଳୁଥିବା ରିଟର୍ଣ୍ଣ ବହୁତ କମ୍ ରହିଛି ଏହି ସ୍ଥିତି ବଦଳିବା ଦରକାର ରିଚାର୍ଜ ମୂଲ୍ୟରେ ଅଳ୍ପ ବୃଦ୍ଧି ଦରକାର ହେଉଛି ଚଳିତ ବର୍ଷ ଦାମ ଏ ପୁଣି ବଢ଼ିବ ବୋଲି ସୂଚନା ରହିଅଛି ପରବର୍ତ୍ତୀ ଖବର ଏବର୍ଷ ଅଧା ଭାରତରେ ନିଆଁ ବର୍ଷା ହେବ ଏ ବର୍ଷ ଗ୍ରୀଷ୍ମରେ ଆକାଶରୁ ନିଆଁ ଝୁଲା ଖସିବ ପ୍ରଚଣ୍ଡ ଖରାରେ ଦେଶର ଅଧା ଅଂଶ ଅଞ୍ଚଳ ସିଝିଯିବ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପୂର୍ବ ଉତ୍ତର ପୂର୍ବ ଉତ୍ତର ପଶ୍ଚିମ ଓ କେନ୍ଦ୍ରୀୟ ଭାରତରେ ପ୍ରବଳ ଗରମ ଅନୁଭବ ହେବା ସହ ଦିନ ଓ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ତେଣୁ ଓଡ଼ିଶାବାସୀ ଏଥର ତାତି ଓ ଗରମରେ କଲବଲ ହେବେ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ଆଜି ହେଉଛି ଦହିବରା ଦିବସ ଦହି ପାଣିରେ ଭିଜା ହୋଇଥିବା ବରା ସାଙ୍ଗକୁ ଆଳୁଦାମ ଏହା ସହିତ ପିଆଜ ସେଓବ ପୋଦିନା ଚଟଣି ସକାଳ ହେଉ କି ମଧ୍ୟାହ୍ନ ଦହିବରା ସାଙ୍ଗରେ ଆଳୁଦମି ଏକ ସ୍ୱତନ୍ତ୍ର ମହତ୍ଵ ରହିଛି ବିଶେଷ କରି ଖରାଦିନରେ ଦହିବରା ଖାଇବା ପରେ ଦହି ପାଣି ପିଇବାର ମଜା ଅନୁଭବ ଆଉ ଏକ ଅଲଗା ତେବେ ଆଜି ହେଉଛି ତାହାର ଦିବସ ପରବର୍ତ୍ତୀ ଖବର ଆଜି ବାର ଘଣ୍ଟିଆ ରାଉରକେଲା ବନ୍ଦ ସକାଳ ଛଅଟାରୁ ସନ୍ଧ୍ୟା ଛଅଟା ଯାଏଁ ଷ୍ଟିଲ୍ ସିଟିର ବନ୍ଦ ପାଳନ କରାଯାଇଛି ବନ୍ଦ ଡାକରା ଦେଇଛନ୍ତି ରାଉରକେଲା ନାଗରିକ ସୁରକ୍ଷା ମଞ୍ଚ ରାହୁଲକେଲା ନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏକ ଘରୋଇ ହସ୍ପିଟାଲକୁ ହସ୍ତାନ୍ତର ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି ବର୍ତ୍ତମାନ ପରୀକ୍ଷା ସମୟ ଥିବାରୁ ବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରାଯାଇନଥିବା ସୂଚନା ରହିଅଛି ପରବର୍ତ୍ତୀ ଖବର ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବଜେଟ୍ ଋତୁ ଚାଲିଛି ଏହି ପରିପ୍ରେକ୍ଷୀରେ ମଧ୍ୟପ୍ରଦେଶରେ ମଧ୍ୟ ବଜେଟ୍ ଚାଲିଛି ଏହି ସମୟରେ ମଧ୍ୟପ୍ରଦେଶର ଅର୍ଥମନ୍ତ୍ରୀ ଜଗଦୀଶ ଦେଉଡ଼ା କହିଛନ୍ତି ବଜେଟ୍ ଉପସ୍ଥାପନ କରିଛନ୍ତି ଚଳିତ ଥର ବଜେଟରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ସେ କହିଛନ୍ତି ଯେ લાડલી બહન યોજના અધીનરે રાજ્ય ચૌરાળ લક્ષર અધિક મહિલા ઉપકૃત હો હજાર ટંકા લેખા એ યોજના માધ્યમને મળ ବର୍ତ୍ତମାନ ସାରା ରାଜ୍ୟର ଝିଅମାନଙ୍କୁ ଏହାର ସୁବିଧା ଦେବାକୁ ପ୍ରସ୍ତୁତ ହେଉଛନ୍ତି ଏ ସମ୍ପର୍କରେ ଏକ ଗାଇଡ଼ଲାଇନ୍ସ ଜାରି କରାଯାଇଥିବା ସୂଚନା ରହିଅଛି ପରବର୍ତ୍ତୀ ଖବର ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର କୃଷି ଋଣ ଛାଡ଼ କଲେ ସରକାର ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ କୃଷକ ଭାଇମାନଙ୍କ ପାଇଁ ସହାୟତା ପ୍ୟାକେଜ୍ ଏବଂ କୃଷକଙ୍କୁ ଋଣ ଋଣରୁ ମୁକ୍ତ କରିଛନ୍ତି ଯେପରିକି ପଞ୍ଜାବ ସରକାର ଏକ ଲକ୍ଷ ଟଙ୍କା ଚାଷୀଙ୍କ ପାଇଁ ଋଣମୁକ୍ତ କରିଛନ୍ତି ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଚାଷୀଙ୍କ ଖାତାକୁ ଏକ ଲକ୍ଷ ଟଙ୍କା କ୍ରେଡ଼ିଟ୍ କରାଯାଇଛି ଏହି ଟଙ୍କା ଯାହାକି ଚାଷୀଙ୍କର ବ୍ୟାଙ୍କ ଖାତାରୁ ଟଙ୍କା ଋଣ ନେଇଥିବା ଚାଷୀଙ୍କର କଟିବ ସମବାୟ ବ୍ୟାଙ୍କରେ ଏହିସବୁ ଚାଷୀଙ୍କର ଏବେ ଋଣମୁକ୍ତ କରାଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ କୃଷକ ପୋର୍ଟାଲରେ ପଞ୍ଜିକରଣ କରୁଥିବା ଚାଷୀଙ୍କୁ ମଧ୍ୟ ଅନେକ ପ୍ରକାର ବେନିଫିଟ୍ ଏବଂ ଆଗକୁ ଆସୁଥିବା ସମସ୍ତ ପ୍ରକାର ସହାୟତା କୃଷକ ପୋର୍ଟାଲର ମାଧ୍ୟମରେ ମିଳିବ ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର କୃଷକ ପୋର୍ଟାଲରେ ପଞ୍ଜିକରଣ କରୁଥିବା ଚାଷୀଙ୍କୁ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସହାୟତା କୃଷି ଉତ୍ପାଦନ ଆରମ୍ଭୁ ଆରମ୍ଭ କରି বিহন ক্ষয় ক্ষতিৰ মা ভৰণ পোষণ কৃষক পোৰ্টালে হ'ব বুলি জনা পঢ়ু সেইপৰি পূৰ্ণ চাছী ভাই মানে বিভিন্ন প্ৰকাৰ পেকেজ ঘোষণা কৰা যায় বেলেগ আগক পঢ়ি চাছি ভাই মানে পুনি কৃষি ঋণ ছাড় হৈ পাৰে বুলি বিচে সূত্ৰ জনা পাৰু বা এই ইনফৰ্মচন ভিডিঅ'টো শেষ পৰ্যন্ত দেখি থাৰ বহুত বহুত ধন্যবাদ